ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ନୂଆଖାଇ ଜାନ୍ତାଳ ପୂଜା। ଏହି ପୂଜାକୁ ଉତ୍ତର ଓଡ଼ିଶାର ନୂଆଖାଇ ମଧ୍ୟ କୁହାଯାଏ। ଚାମାଦା ବ୍ଲକ ଅନ୍ତର୍ଗତ କଇଁପୁର ଗ୍ରାମ ନିକଟସ୍ଥ ପାକଣାପାଟ ପାହାଡ଼ରେ ଥିବା ନୃସିଂହପୀଠର ହୁଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ପର୍ବ ତିନି ଦିନ ଧରି ଚାଲିବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ବର୍ଷ ନୂଆଖାଇ ଜାନ୍ତାଳ ପୂଜାକୁ ବେଶ ଜାକଜମକରେ ପାଳନ କରିଥାନ୍ତି। ବହୁତ ସାରା ଲୋକ ବହୁତ ଦିନରୁ ଶୁଣି ଆସୁଛି ଏଠି ବାବା ନରସିଂହର ପୀଠଟା ଅଛି, ଏଇଠି ଆମର ମନୋକାମନା ମାନେ ଲୋକମାନେ ଇଏ ମାନେ ପୂରଣ କରତେ ଆସନ୍ତି, ସେଥିଲାଗି ମୁଁ ଆସିଛି ଆଉ। ବହୁତ ବହୁତ ଦେଶ ବିଦେଶ ଲୋକରୁ ଆସୁଛନ୍ତି, ଆସିକରି ଏଠି ଯେଉଁ ଆମକର ପାଖଣାପଟେ ପୂଜା ହେଉଛି, ଏଠି ଆମ ବାବା ସତ ଅଛନ୍ତି, ସେ ନଡ଼ିଆ ଭୋଗ ହଉ କି କଦଳୀ ଭୋଗ ହଉ କି ଅନ୍ୟ କିଛି ବି ହେଲେ ସେ ତାଙ୍କର ହିସାବରେ ଦେବେ, ତ ସେଥିପାଇଁ ଲୋକ ତ ବହୁତ ବହୁତ ଦୂରିଆରୁ ଆସୁଛନ୍ତି, ଆଉ ବହୁତ ଖୁସି ବି ଲାଗୁଛି। ସେହିଭଳି ଏଠାରେ ପାକଣାପାଟ ପାହାଡ଼ ଉପରେ ହେଉଥିବା ଜାନ୍ତାଳ ପୂଜା ବେଶ ପ୍ରସିଦ୍ଧ। ପ୍ରାୟ 1700 ମସିହାରୁ ଏହି ପରମ୍ପରା ପାଳିତ ହୋଇ ଆସୁଛି। ଏହି ପୂଜାକୁ ପ୍ରତ୍ୟେକ ବର୍ଷ କରମ ଏକାଦଶୀ ତିଥିରୁ ଆରମ୍ଭ ହୋଇଥାଏ, ଯାହା ତିନି ଦିନ ଯାଏ ପାଳନ କରାଯାଇଥାଏ। ଏହା ଆଦିବାସୀମାନଙ୍କର ଏକ ପ୍ରମୁଖ ପୂଜା ହୋଇଥିବା ବେଳେ ପୀଠରେ କେବଳ ଭୂମିଜ ସମ୍ପ୍ରଦାୟର ଦେହୁରୀମାନେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ତ ଆମର ଏହି ପାକଣା ପାହାଡ଼ ଜାମତାଳ ପୂଜା ଆଜିକୁ ଦୁଇ ଦିନରେ ଚାଲିଛି, ଗତକାଲିରୁ ଆରମ୍ଭ ହୋଇଛି, ଆଉ ଦିନେ ବାକି ରହିଛି। ଅନୁମାନିକ କରାଯାଉଛି ଆମର ବଂଶନାମା କୃଷିନାମାରୁ ଜଣାପଡ଼ୁଛି 1700 ମସିହାରୁ ହେଉଛି। ଗାଁ ଗହଳିର ଶ୍ରମିକ ଯୁବକ ସଂଘ ଦ୍ୱାରା ଯାତ୍ରା ମେଳା ଆୟୋଜନ କରାହେଲା, ଯେବେଠୁ ଯାତ୍ରା ମେଳା ହେଲା ସେଇଦିନରୁ ଏଇଠି ଭିଡ଼ ଧୀରେ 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 ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ସଂଖ୍ୟାରେ ଲୋକ ବି ପହଞ୍ଚି ଯାଉଛନ୍ତି। ଏହି ପୂଜାର ସ୍ୱତନ୍ତ୍ରତା ହେଉଛି ଆଦିବାସୀମାନେ ନୂତନ ଭାବେ ଅମଳ କରିଥିବା ଫସଲକୁ ଏହି ପୀଠରେ ପ୍ରଥମେ ଭୋଗ କରିଥାନ୍ତି। ବିଶ୍ୱାସ ରହିଛି ସର୍ବପ୍ରଥମେ ଠାକୁରଙ୍କ ନିକଟରେ ଭୋଗ ଲଗାଇଲେ ତାଙ୍କର ବର୍ଷ ସାରା ଅମଳ ଭଲ ହୋଇଥାଏ। ସମାଜରେ ବଳି ପ୍ରଥା ବନ୍ଦ ହୋଇଯାଇଥିବା ବେଳେ ଆଜି ବି ଏହି ପୀଠରେ ବଳି ପଡ଼ିଥାଏ। କିଛି ମାନସିକଧାରୀମାନେ ନିଜ ତଥା ପରିବାର ମଙ୍ଗଳ କାମନା କରି କୁକୁଡ଼ା ବତକ ଓ ଛେଳି ଇତ୍ୟାଦି ଅର୍ପଣ କରିଥାନ୍ତି। ଜାନ୍ତାଳ ପାହାଡ଼ରେ ଏଠି ପୂଜା ପାଇଁ ଦୂର ଦୂରତରୁ ଲୋକମାନେ ଆସନ୍ତି, ଏଠି ପୂଜା ପାସା ହୁଏ, ସମସ୍ତଙ୍କର ଇଚ୍ଛା ପୂରଣ ହୁଏ, ଆଉ ଏଠି ଦୂର ଦୂରରୁ ଲୋକମାନେ ଆସୁଥିବେ, ମେଳା ବସେ, ମେଳା ବଢ଼ିଆ ହୁଏ, ଆଉ ଏଠି ତିନି ଦିନ ପୂଜା ହୁଏ, ବହୁତ ଧୁମଧାମରେ ପାଳିତ ହେଉଛି। ଏକ ମାସରୁ ପୁରା ମାନେ ସଜାବଜା ପାଇଁ ପୁରା ମାନେ ଲାଗି ପଡ଼ିଛୁ। ପାହାଡ଼ ଗୁମ୍ଫାରେ ଥିବା ନୃସିଂହ ଠାକୁରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ପାଇଁ ଓଡ଼ିଶା ରାଜ୍ୟ ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ହେଲେ ଏଠାରେ ଭକ୍ତମାନଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହା ସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।